ନମସ୍କାର ବନ୍ଧୁଗଣ, 26 ଅଗଷ୍ଟ ସୋମବାର ଜନ୍ମାଷ୍ଟମୀ ଦିନ ଚୁପଚାପ ଏହି ଗୋଟିଏ ଜିନିଷ ଘରକୁ ଆଣନ୍ତୁ। ଜନ୍ମ ଜନ୍ମାନ୍ତରର ଦରିଦ୍ରତାରୁ ଆପଣଙ୍କୁ ମୁକ୍ତି ମିଳିଯିବ। କୃଷ୍ଣ ଭଗବାନଙ୍କ ଆଶୀର୍ବାଦରେ ଆପଣଙ୍କର ସମସ୍ତ ମନୋକାମନା ହେବ ତୁରନ୍ତ ପୂର୍ଣ୍ଣ। ବନ୍ଧୁଗଣ, ପ୍ରତ୍ୟେକ ବର୍ଷ ଆମେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ମାନିଥାଉ। ଏହି ଦିନ କୃଷ୍ଣ ଭଗବାନଙ୍କର ବାଳ ଗୋପାଳ ସ୍ୱରୂପକୁ ପୂଜା କରାଯାଏ। ଏହି ଦିନ ଆମେ ଉପବାସ ରହି ବ୍ରତ ପାଳନ କରିଥାଉ। ଏବେ ଆସନ୍ତୁ ଜାଣିବା 2024ରେ ଜନ୍ମାଷ୍ଟମୀ କେବେ ପାଳନ କରାଯିବ ଏବଂ ପୂଜାର ଶୁଭ ମୁହୂର୍ତ୍ତ କେତେବେଳେ ରହୁଛି। ବନ୍ଧୁଗଣ, ହିନ୍ଦୁ ପଞ୍ଜିକା ଅନୁସାରେ ଭାଦ୍ରବ ମାସର ଅଷ୍ଟମୀ ତିଥି ଆରମ୍ଭ ହେଉଛି 25 ଅଗଷ୍ଟ ରାତ୍ରି 3:44 ଏବଂ ଅଷ୍ଟମୀ ତିଥି ସମାପ୍ତ ହେବ 26 ଅଗଷ୍ଟ ରାତ୍ରି 2:27। ଯେହେତୁ 26 ଅଗଷ୍ଟର ମଧ୍ୟରାତ୍ରି ପର୍ଯ୍ୟନ୍ତ ଅଷ୍ଟମୀ ତିଥି ରହୁଛି, ତେଣୁ 26 ଅଗଷ୍ଟରେ ହିଁ ଜନ୍ମାଷ୍ଟମୀ ପାଳିତ ହେବ। 27 ଅଗଷ୍ଟରେ ରୋହିଣୀ ନକ୍ଷତ୍ର ରହୁଥିଲେ ମଧ୍ୟ 27 ତାରିଖରେ ଜନ୍ମାଷ୍ଟମୀ ପାଳନ ହେବ ନାହିଁ। 27 ଅଗଷ୍ଟରେ ନନ୍ଦ ଉତ୍ସବ ପାଳିତ ହେବ। ତେବେ ଆପଣ ବୁଝିସାରିଥିବେ ଯେ 26 ଅଗଷ୍ଟରେ ଜନ୍ମାଷ୍ଟମୀ ଏବଂ 27 ଅଗଷ୍ଟରେ ନନ୍ଦ ଉତ୍ସବ ପାଳନ କରାଯିବ। ବନ୍ଧୁଗଣ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଜନ୍ମ ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ରୋହିଣୀ ନକ୍ଷତ୍ରରେ ମଧ୍ୟରାତ୍ରିରେ ଏବଂ ବୃଷ ରାଶିରେ ହୋଇଥିଲା। ଶ୍ରୀକୃଷ୍ଣଙ୍କ ଜନ୍ମ ସମୟରେ ସର୍ବତ୍ର ଦିଗ ସ୍ୱଚ୍ଛ ହୋଇଯାଇଥିଲା, ପୁରା ଧରାପୃଷ୍ଠ ମଙ୍ଗଳମୟ ହୋଇଉଠିଥିଲା। ଭଗବାନ ବିଷ୍ଣୁଙ୍କ ଅବତାର ଶ୍ରୀକୃଷ୍ଣଙ୍କ ଜନ୍ମ ହେବା ମାତ୍ରେ ହିଁ କାଳ କୋଠରୀ ଆଲୋକିତ ହୋଇଉଠିଲା ଏବଂ ସ୍ୱର୍ଗରେ ଦେବୀ ଦେବତାମାନଙ୍କର ସ୍ୱର ଶୁଣିବାକୁ ମିଳିଲା। ଶାସ୍ତ୍ରରେ ଜନ୍ମାଷ୍ଟମୀର ଅନେକ ମହତ୍ତ୍ୱ ଦର୍ଶାଯାଇଛି। ଏହି ବ୍ରତକୁ ପାଳନ କଲେ ମନୁଷ୍ୟକୁ 1001 ବ୍ରତର ଫଳ ମିଳେ। 100 ଥର ଗଙ୍ଗା ସ୍ନାନ କରିବାର ପୁଣ୍ୟ ଫଳ ମିଳିଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏହି ଦିନ ଧ୍ୟାନ, ଜପ ଏବଂ ରାତ୍ରି ଜାଗରଣର ବିଶେଷ ମହତ୍ତ୍ୱ ରହିଛି। ସେଇଥିପାଇଁ କୁହାଯାଏ କି ଜନ୍ମାଷ୍ଟମୀ ଦିନ ରାତିରେ ଭଜନ କୀର୍ତ୍ତନ କରି ଭଗବାନଙ୍କୁ ସ୍ମରଣ କରିବା ଉଚିତ। ଭବିଷ୍ୟ ପୁରାଣରେ ବର୍ଣ୍ଣିତ ଅଛି କି ଯେଉଁ ଘରେ ଏହି ଜନ୍ମାଷ୍ଟମୀ ବ୍ରତ ପାଳନ କରାଯାଏ ସେ ଘରେ କେବେ ଅକାଳ ମୃତ୍ୟୁ, ଗର୍ଭପାତ ଭଳି ଦୁର୍ଘଟଣା ଘଟେ ନାହିଁ। ଯେଉଁ ବ୍ୟକ୍ତି ଏହି ବ୍ରତ ରଖେ ତାଙ୍କୁ ଶ୍ରୀକୃଷ୍ଣ ଭଗବାନଙ୍କର ଆଶୀର୍ବାଦ ମିଳିଥାଏ। ସେ ବ୍ୟକ୍ତି ଜୀବନରେ ସମସ୍ତ ସୁଖ ଭୋଗ କରି ମୃତ୍ୟୁ ପରେ ବିଷ୍ଣୁ ଲୋକରେ ବାସ କରେ। ଜନ୍ମାଷ୍ଟମୀ ଦିନ ସକାଳୁ ଉଠି ଗାଧୋଇ ଶୁଦ୍ଧ ପବିତ୍ର ହୋଇ ସ୍ୱଚ୍ଛ ବସ୍ତ୍ର ପରିଧାନ କରି ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ବ୍ରତର ସଂକଳ୍ପ ନିଆଯାଏ। ଭଗବାନ କୃଷ୍ଣଙ୍କ ଫଟୋ କି ମୂର୍ତ୍ତିକୁ ଖଟୁଲିରେ ରଖି ପୂଜା କରାଯାଏ। ଏହି ଦିନ ରାତ୍ରି 12 ପରେ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ମନାଯାଏ। ଜନ୍ମାଷ୍ଟମୀ ଦିନ ଭଗବାନ କୃଷ୍ଣଙ୍କୁ ହଳଦିଆ ଚନ୍ଦନ ଅର୍ପଣ କରାଯାଏ। ଏହା ସହ ମୟୂର ପଙ୍ଖ ଏବଂ ବଂଶୀ ଭଗବାନ କୃଷ୍ଣଙ୍କ ନିକଟରେ ଅର୍ପଣ କରନ୍ତୁ। ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତିକୁ ପଞ୍ଚାମୃତରେ ଅଭିଷେକ କରି ନୂଆ ବସ୍ତ୍ର ପିନ୍ଧାନ୍ତୁ ଏବଂ ତାକୁ ଝୁଲଣାରେ ଝୁଲାନ୍ତୁ। ଲହୁଣୀ, ମିଶ୍ରି, ମିଷ୍ଟାନ୍ନ ଆଦି ଭୋଗ ଲଗାଇବା ପରେ ଆରତୀ କରନ୍ତୁ। ଏହାପରେ ପ୍ରସାଦ ବାଣ୍ଟନ୍ତୁ। ପଞ୍ଜିକା ଅନୁସାରେ ଏ ବର୍ଷ 2024ରେ ଅଗଷ୍ଟ 26 ଦିନ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯିବ ଏବଂ 27 ଦିନ ନନ୍ଦ ଉତ୍ସବ ପାଳିତ ହେବ। ଏବେ ଚାଲନ୍ତୁ ସଂକ୍ଷେପରେ ଭଗବାନ କୃଷ୍ଣଙ୍କ ଜନ୍ମ କଥାକୁ ଶୁଣିବା। କୃଷ୍ଣ ଜନ୍ମ କଥା ଶୁଣିଲେ ମନୁଷ୍ୟର ସମସ୍ତ ଦୁଃଖ ରୋଗ ଶୋକ ଦୂରେଇଯାଏ, ତେଣୁ ଏ କାହାଣୀକୁ ଅଧା ଶୁଣିବେ ନାହିଁ, ପୁରା ଶୁଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ଦେଖନ୍ତୁ। ପିତୃଦୋଷ, ମଙ୍ଗଳଦୋଷ, କାଳସର୍ପଦୋଷ, ଶନିଦୋଷ ଆଦି ଏ କାହାଣୀକୁ ଶୁଣିଲେ ସମାପ୍ତ ହୁଏ। ପୌରାଣିକ କଥା ଅନୁସାରେ ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଭଗବାନ କୃଷ୍ଣଙ୍କର ଜନ୍ମ ମାତା ଦେବକୀଙ୍କର ଅଷ୍ଟମ ସନ୍ତାନ ଭାବରେ ହୋଇଥିଲା। ଶ୍ରୀକୃଷ୍ଣଙ୍କ ଜନ୍ମ ମଥୁରାରେ କଂସର କାରାଗାରରେ ହୋଇଥିଲା। ମାତା ଦେବକୀ କଂସ ରାଜାର ଭଉଣୀ ଥିଲେ। କଂସ ନିଜର ପିତା ଉଗ୍ରସେନଙ୍କଠାରୁ ରାଜଗାଦୀ ଛଡ଼ାଇ ନେଇ ନିଜେ ରାଜତ୍ୱ କରୁଥିଲା
ଏବଂ ତାଙ୍କୁ କାରାଗାରରେ ବନ୍ଦୀ କରି ରଖିଥିଲା ଏବଂ ନିଜକୁ ମଥୁରାର ରାଜା ବୋଲି ଘୋଷିତ କରିଥିଲା। ରାଜା କଂସ ନିଜ ଭଉଣୀକୁ ଖୁବ୍ ଅଧିକ ଭଲ ପାଉଥିଲା ଏବଂ ସେ ନିଜ ଭଉଣୀକୁ ବାସୁଦେବଙ୍କ ସହ ବିବାହ କରାଇଲା। ଯେତେବେଳେ କଂସ ନିଜ ଭଉଣୀକୁ ବିଦା କରୁଥିଲା ସେତେବେଳେ ତାକୁ ଗୋଟେ ଆକାଶବାଣୀ ଶୁଣାଗଲା ଯେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ କଂସର ମୃତ୍ୟୁର କାରଣ ହେବ। ଏହା ଶୁଣି କଂସ ଭୟଭୀତ ହୋଇ ନିଜ ଭଉଣୀ ଭିଣୋଇକୁ କାରାଗାରରେ ବନ୍ଦୀ କରି ରଖିଲା। କଂସ ନିଜ ମୃତ୍ୟୁର ଭୟରେ ଦେବକୀ ଓ ବାସୁଦେବଙ୍କର 7 ସନ୍ତାନକୁ ନିର୍ମମ ଭାବରେ ହତ୍ୟା କରିଥିଲା। ଭଗବାନ କୃଷ୍ଣଙ୍କ ଜନ୍ମ ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ କାରାଗାରରେ ମଧ୍ୟରାତ୍ରିରେ ହିଁ ହୋଇଥିଲା। କୃଷ୍ଣ ଜନ୍ମ ହେବା ପରେ କାରାଗାର ଆଲୋକିତ ହୋଇଉଠିଲା। ସମସ୍ତ ପ୍ରହରୀ ଗଭୀର ନିଦ୍ରାରେ ଚାଲିଗଲେ ଏବଂ ତାପରେ ଆକାଶବାଣୀ ହେଲା କି ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଦେବକୀଙ୍କର ଅଷ୍ଟମ ସନ୍ତାନ ଭାବରେ ଜନ୍ମ ନେଇଛନ୍ତି। ବାସୁଦେବଙ୍କୁ ଆଦେଶ ମିଳିଲା କି ସେ କୃଷ୍ଣଙ୍କୁ ନେଇ ଗୋକୁଳରେ ନନ୍ଦ ରାଜାଙ୍କ ପାଖରେ ଛାଡ଼ି ଦେଇ ଆସନ୍ତୁ ବୋଲି ଏବଂ ସେଠାରୁ ଗୋଟେ କନ୍ୟାକୁ ନେଇକି ଆସିବା ପାଇଁ। ବାସୁଦେବ ଗୋଟେ ପାଛିଆରେ କୃଷ୍ଣଙ୍କୁ ରଖି ଗୋକୁଳ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଏହି ଯାତ୍ରା ସମୟରେ ବାସୁଦେବଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ଯମୁନା ନଦୀରେ ଜଳ ପ୍ରବାହ ବଢ଼ିଲା କିନ୍ତୁ କୃଷ୍ଣଙ୍କୁ ନେଇ ଯିବା ସମୟରେ ନଦୀ ଶାନ୍ତ ହୋଇଗଲା। ବାସୁଦେବ ନିଜ ପୁତ୍ରକୁ ନନ୍ଦରାଜାଙ୍କ ପାଖରେ ଛାଡ଼ି କନ୍ୟାକୁ ନେଇ ମଥୁରା ଫେରିଆସିଲେ। ଏହାପରେ କାଳକୋଠରୀର କବାଟ ପୁଣି ଥରେ ବନ୍ଦ ହୋଇଗଲା ଏବଂ ବାସୁଦେବଙ୍କ ହାତରେ ଆପେ ଆପେ ହାତକଡ଼ି ଲାଗିଗଲା। କନ୍ୟାଟିର କାନ୍ଦରେ ସମସ୍ତ ପ୍ରହରୀ ନିଦରୁ ଉଠିଗଲେ। ଏହାପରେ କଂସ କାଳକୋଠରୀକୁ ଆସି କନ୍ୟାଟିକୁ ମାରିବାକୁ ଚେଷ୍ଟା କଲା ଏବଂ ଏହି ସମୟରେ କନ୍ୟାଟି ଆକାଶକୁ ଉଡ଼ିଗଲା ଏବଂ ଆକାଶବାଣୀ ହେଲା ଯେ ରେ ନିର୍ବୋଧ କଂସ, ତତେ ଯିଏ ମାରିବ ସେ ଏ ଧରାପୃଷ୍ଠରେ ଜନ୍ମ ନେଇସାରିଛି। ମା ଯଶୋଦା ଏବଂ ନନ୍ଦରାଜା ଶ୍ରୀକୃଷ୍ଣଙ୍କର ଲାଳନ ପୋଷଣ କଲେ। କଂସ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଅନେକ ଚେଷ୍ଟା କଲା କିନ୍ତୁ ସବୁ ଚେଷ୍ଟାରେ ସେ ବିଫଳ ହେଲା। ଶେଷରେ ସତ୍ୟର ଜୟ ହେଲା। ଶ୍ରୀକୃଷ୍ଣ କଂସକୁ ବଧ କଲେ ଏବଂ ରାଜା ଉଗ୍ରସେନଙ୍କୁ ମଥୁରା ରାଜ୍ୟର କାର୍ଯ୍ୟଭାର ହସ୍ତାନ୍ତର କଲେ। ଏହିପରି ଭାବରେ ଜନ୍ମାଷ୍ଟମୀର କଥାଟି ସମ୍ପୂର୍ଣ୍ଣ ହେଲା। ବନ୍ଧୁଗଣ, ଜନ୍ମାଷ୍ଟମୀ ଦିନ ଏମିତି କିଛି ଭୁଲ ଅଛି ଯାହାକୁ କରିବା ଉଚିତ ନୁହେଁ। ତୁଳସୀଙ୍କୁ ନେଇ ବିଶେଷ ସାବଧାନତା ରକ୍ଷା କରନ୍ତୁ। ଶାସ୍ତ୍ର ଅନୁସାରେ ଭଗବାନ କୃଷ୍ଣ ତୁଳସୀ ପତ୍ର ପଡ଼ିନଥିଲେ କୌଣସି ବି ଭୋଗକୁ ଗ୍ରହଣ କରନ୍ତି ନାହିଁ, କିନ୍ତୁ ଜନ୍ମାଷ୍ଟମୀ ଦିନ ତୁଳସୀ ପତ୍ର ଛିଣ୍ଡାଇବେ ନାହିଁ। ଜନ୍ମାଷ୍ଟମୀ ପୂର୍ବ ଦିନରୁ ତୁଳସୀ ପତ୍ର ତଳିକି ରଖନ୍ତୁ ଏବଂ ଜନ୍ମାଷ୍ଟମୀ ଦିନ ପ୍ରତ୍ୟେକ ଭୋଗରେ ତୁଳସୀ ପତ୍ର ପକାଇ କୃଷ୍ଣଙ୍କୁ ଭୋଗ ଚଢ଼ାନ୍ତୁ। ବନ୍ଧୁଗଣ, ଏକାଦଶୀ ଦିନ ଅନ୍ନ ଖାଇବା ଉଚିତ ନୁହେଁ। ଠିକ୍ ସେହିପରି ଜନ୍ମାଷ୍ଟମୀ ଦିନ ମଧ୍ୟ ଆପଣ ଅନ୍ନ ଗ୍ରହଣ କରନ୍ତୁ ନାହିଁ। ଏହା ଛଡ଼ା ଜନ୍ମାଷ୍ଟମୀ ଦିନ ପିଆଜ, ରସୁଣ, ମଦ, ମାଂସ ଭଳି ତାମସିକ ଖାଦ୍ୟ ମଧ୍ୟ ଗ୍ରହଣ କରିବା ଉଚିତ ନୁହେଁ। ଏହି ଦିନ ଘରେ ପିଆଜ ରସୁଣର ଖାଦ୍ୟ ମଧ୍ୟ ରାନ୍ଧିବା ଉଚିତ ନୁହେଁ। ରାହୁ କେତୁ କାରଣରୁ ହିଁ ରସୁଣ ପିଆଜର ଉତ୍ପତ୍ତି ହୋଇଥିଲା। ରାହୁ କେତୁଙ୍କର କୃଷ୍ଣଙ୍କ ସହ ଘର ଶତ୍ରୁତା ରହିଛି। ଏହି ଦିନ କୌଣସି ଲୋକଙ୍କର ଅପମାନ କରନ୍ତୁ ନାହିଁ କିମ୍ବା କାହାରି ପ୍ରତି କଟୁ ବଚନର ପ୍ରୟୋଗ ମଧ୍ୟ କରନ୍ତୁ ନାହିଁ। ଗାଈ ଭଗବାନ କୃଷ୍ଣଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ, ତେଣୁ ଗାଈକୁ ମାରପିଟ କରି ହଇରାଣ କଲେ ଘର ପାପର ଭାଗିଦାର ହେବେ। ଏହି ଦିନ ଭଗବାନ କୃଷ୍ଣଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଗାଈକୁ ରୁଟି, ଗୁଡ଼, ମିଠା ଆଦି ଖାଇବାକୁ ଦିଅନ୍ତୁ। ଗୋମାତା ଭଗବାନ କୃଷ୍ଣଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଜନ୍ମାଷ୍ଟମୀ ଦିନ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। କ୍ଷୀର, ଦହି, ଫଳ ଆଦି ଖାଦ୍ୟ ଗ୍ରହଣ କରିପାରିବେ। ଜନ୍ମାଷ୍ଟମୀ ଦିନ ଗଛ କାଟିବାକୁ ଅତ୍ୟନ୍ତ ଅଶୁଭ ମାନାଯାଏ। ମାନ୍ୟତା ଅଛି ଯେ ଭଗବାନ କୃଷ୍ଣ ଅଶ୍ୱସ୍ଥ ବୃକ୍ଷରେ ବାସ କରିଥାନ୍ତି, ସେଇଥିପାଇଁ ଜନ୍ମାଷ୍ଟମୀ ଦିନ ଆପଣ ଅଶ୍ୱସ୍ଥ ବୃକ୍ଷରେ ଜଳ ଚଢ଼ାନ୍ତୁ। ଜନ୍ମାଷ୍ଟମୀ ଦିନ ବ୍ରହ୍ମଚର୍ଯ୍ୟର ପାଳନ କରିବା ଉଚିତ।
ସତ ମନରେ ଭଗବାନଙ୍କର ନାମ ଜପ କରିବା ଉଚିତ। ପତି ପତ୍ନୀଙ୍କୁ ଏହି ଦିନ ସଂଯମତା ରକ୍ଷା କରିବା ଉଚିତ। ଏମିତି କଲେ ଆପଣଙ୍କୁ ପବିତ୍ର ଗୁଣଯୁକ୍ତ ସନ୍ତାନ ପ୍ରାପ୍ତି ହେବ। ଯେଉଁମାନେ ଏହି ଦିନ ବ୍ରତ ରଖୁଛନ୍ତି ସେମାନେ ରାତି 12 ପରେ ବ୍ରତ ଉଦ୍ଯାପନ କରିବେ। ଜନ୍ମାଷ୍ଟମୀ ଦିନ ମନ୍ତ୍ର ଜପ କଲେ ସମସ୍ତ ପ୍ରକାରର କଷ୍ଟ ଯନ୍ତ୍ରଣା ଦୂର ହୁଏ ଏବଂ ଘରେ ଧନଧାନ୍ୟ ବଢ଼ିଥାଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମନ୍ତ୍ରକୁ ଜପ କଲେ ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୁଏ। ଏହି ମନ୍ତ୍ରକୁ କମ୍ସେ କମ୍ 21 ଥର ନିଶ୍ଚିତ ଜପ କରିବେ। ଯେଉଁ ସ୍ତ୍ରୀ ଜନ୍ମାଷ୍ଟମୀ ଦିନ ଆଣ୍ଠୁଆ ଗୋପାଳଙ୍କୁ ଝୁଲା ଝୁଲାଏ ସେ କେବେ ବାଞ୍ଝପଣର ଶିକାର ହୁଏ ନାହିଁ। ଭଗବାନଙ୍କ କୃପାରୁ ତାକୁ ଉତ୍ତମ ଗୁଣଯୁକ୍ତ ସନ୍ତାନ ପ୍ରାପ୍ତି ହୁଏ। ଜନ୍ମାଷ୍ଟମୀ ଦିନ ମୟୂର ପଙ୍ଖ ଆଣି ପୂଜା ଘରେ ରଖିବାକୁ ଅତ୍ୟନ୍ତ ଶୁଭ ମାନାଯାଏ। ଏହା ସହ ଭଗବାନ କୃଷ୍ଣଙ୍କୁ ବଂଶୀ ଅର୍ପଣ କରନ୍ତୁ। ଏହିଦିନ କାହାରିକୁ ବି ଭଗବାନ କୃଷ୍ଣଙ୍କ ଫଟୋ କି ମୂର୍ତ୍ତିକୁ ଉପହାରରେ ଦିଅନ୍ତୁ ନାହିଁ। ଏହିଦିନ ତୁଳସୀ ନିକଟରେ ଭଗବାନ କୃଷ୍ଣଙ୍କର 4 ନାମ ଯଥା ଗୋବିନ୍ଦ ଗୋପାଳ ଦେବକୀ ନନ୍ଦନ ଏବଂ ଦାମୋଦରର ଜପ କରନ୍ତୁ ଏବଂ ଓମ୍ ନମଃ ଭଗବତେ ବାସୁଦେବାୟ ନମଃ ମନ୍ତ୍ରକୁ 108 ଥର ଜପ କଲେ ମନୁଷ୍ୟ ଦୁଃଖ ରୋଗ ଶୋକରୁ ମୁକ୍ତି ପାଇଥାଏ। କୃଷ୍ଣଙ୍କୁ ଏହିଦିନ ଲହୁଣୀରେ ତୁଳସୀ ପତ୍ର ପକାଇ ଭୋଗ ଚଢ଼ାନ୍ତୁ। ଜନ୍ମାଷ୍ଟମୀର ଶୁଭ ଅବସରରେ ଲୁଣର ଏହି ଉପାୟ କଲେ ଜନ୍ମ ଜନ୍ମାନ୍ତରର ଗରିବତା ଦୂରେଇ ଯାଏ। ଏହିଦିନ ଆପଣ କିଛି ଲୁଣ, ଶୁଖିଲା ଲଙ୍କା, ଚାଉଳ, କଳା ବିରି, ଅଳ୍ପ ଅଟା, କଳା ରାଶି, ପାଣି ବୋତଲ ଏବଂ କିଛି ଦକ୍ଷିଣା ଗରିବକୁ ଦେଖି ଦାନ କଲେ ଆପଣଙ୍କର ଆର୍ଥିକ ସଙ୍କଟ ଦୂର ହେବ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ଜନ୍ମାଷ୍ଟମୀ ଦିନ କେଉଁ ଜିନିଷ ଘରକୁ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। କୁହାଯାଇଥିବା ଜିନିଷକୁ ଜନ୍ମାଷ୍ଟମୀ ଦିନ ପୂଜା ଘରେ ଆଣି ସ୍ଥାପନ କଲେ ଘର ଧନଧାନ୍ୟରେ ପୁରି ଉଠିବ। ଏହି ଜିନିଷକୁ ପୂଜା ଘରେ ରଖିଲେ ଦୁର୍ଭାଗ୍ୟ ଦୂରେଇ ଯିବ। ଆପଣଙ୍କୁ ଧନବାନ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ବନ୍ଧୁଗଣ, ପ୍ରଥମ ଜିନିଷଟି ହେଉଛି ମୟୂର ପଙ୍ଖ। ମୟୂର ପଙ୍ଖ ଭଗବାନ ଶ୍ରୀକୃଷ୍ଣଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହିଦିନ ମୟୂର ପଙ୍ଖ ଗୋଟିଏ ଆଣି ଶ୍ରୀକୃଷ୍ଣ ଭଗବାନଙ୍କୁ ଅର୍ପଣ କଲେ ଆପଣଙ୍କ ଜନ୍ମ ଜନ୍ମାନ୍ତରର ଗରିବତା ଦୂରେଇ ଯିବ। ଦ୍ୱିତୀୟ ଜିନିଷଟି ହେଉଛି ବଂଶୀ। ଏହିଦିନ ଆପଣ ଗୋଟେ ବଂଶୀ ଆଣି ନିଜ ପୂଜା ଘରେ ରଖି ପୂଜା କରନ୍ତୁ। ବଂଶୀଟି ଭଗବାନ କୃଷ୍ଣଙ୍କ ପ୍ରିୟ ବାଦ୍ୟଯନ୍ତ୍ର ଅଟେ, ତେଣୁ ବଂଶୀ ଆଣି ପୂଜା କରିବାକୁ ଅତ୍ୟନ୍ତ ଶୁଭ ମାନାଯାଏ। ଏହା ବ୍ୟତୀତ ଆପଣ କିଛି ଖେଳନା ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପୂଜା ଘରେ ରଖନ୍ତୁ। ଏହା ବ୍ୟତୀତ ଜନ୍ମାଷ୍ଟମୀ ଦିନ ନିଜ ଘରକୁ ଆପଣ କଉଡ଼ି ମଧ୍ୟ ଆଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ।